ଆଜି ବି ବଞ୍ଚି ରହିଛି ମଣିଷ ପଣିଆ, ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷ ଭୁଲି ନାହିଁ ମଣିଷତ୍ଵ। ଆଜିର ଏହି ଦୃଶ୍ୟ ଦେଖିଲେ ଆପଣମାନେ ବି କହିବେ ବା ବାରେ ମଣିଷ। ଏ ହେଉଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବଡ଼ବଜାର ନିକଟରେ ଥିବା ଏକ ପୋଲ ଉପରର ଦୃଶ୍ୟ, ଯେଉଁଠି ଏକ ଗୋମାତା ପ୍ରସବ ବେଦନାରେ ଛଟପଟ ହେଉଥିବା ବେଳେ ସେହିପଟେ ଶହ ଶହ ଲୋକ ଚାଲି ଯାଉଥିଲେ, ମାତ୍ର କାହାରି ନଜର ପଡ଼ୁନଥିଲା ଏହି ନିଷ୍ପାପ ଗୋମାତାଙ୍କ ଉପରେ। ସେବା କ'ଣ କରିବ, ଭଗବାନ ତାକୁ ବାକ୍ଶକ୍ତି ଦେଇଥିଲେ ତ ସେ ସାହାଯ୍ୟ ପାଇଁ ଡାକିପାରନ୍ତା। ଏଠି ତ ପାଟି ନ ଖୋଲିଲେ ଡାକ ଶୁଣିବ କିଏ। କିନ୍ତୁ ସେହି ରାସ୍ତା ଦେଇ ଯାଉଥିବା ଦୁଇଜଣ ବ୍ୟକ୍ତି ଗୋମାତାର କଷ୍ଟ ସହି ନପାରି ସାହାଯ୍ୟ ପାଇଁ ଆଗେଇ ଆସିଥିଲେ ଓ ଗୋମାତାଟି ତାର ନବଜାତକକୁ ଜନ୍ମ ଦେଇଥିଲେ। ଆପଣ ଦେଖିପାରୁଥିବେ ଏହି ନିଷ୍ପାପ ଗୋମାତାର ମମତାକୁ, ଯାହାକି ଆପଣଙ୍କୁ ମଧ୍ୟ ବ୍ୟଥିତ କରିବ। ପରେ ସ୍ଥାନୀୟ ପଶୁ ଚିକିତ୍ସାଳୟ ଖବର ଦେଇ ଗାଈଟିକୁ ଉଦ୍ଧାର କରାଯାଇଥିଲା। ତେବେ ସାହାଯ୍ୟ ପାଇଁ ଆସିଥିବା ଦୁଇ ବ୍ୟକ୍ତିଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ହଁ, ସେ ଆମେ ଆମର ଜଣେ ଅଧ୍ୟାପକ ଆଉ ମୁଁ କିଏ ଯାଉଥିଲି, ଆମେ ବୃତ୍ତିର ଅଧ୍ୟାପକ। ଆମେ ଯାଉଥିଲୁ ମାର୍କେଟକୁ ଆମର ଗୋଟେ କଲେଜ କାମରେ, ତେଣୁ ଦେଖିଲୁ ଏଠି ଗାଈଟା ପିଲା ଦେଉଥିଲା, ବହୁତ କଷ୍ଟ ହେଉଥିଲା, ତେଣୁ ତାକୁ ମୁଁ ସାହାଯ୍ୟ କରିକି ତା ପିଲା ଜନ୍ମ କରିଦେଲି। ତେଣୁ ଦେଖିଲି ଗୋଟେ ଜୀବଟା କଷ୍ଟ ପାଉଛି, ତେଣୁ ଆଉ ମାନବିକତା ସେଠି ଶହ ଶହ ଲୋକ ଯାଉଛି, କେହି ଚାହିଁଲେଣି ସେଠୁ। ମୁଁ ଏକେ ଅଧ୍ୟାପକ ପୁଣି ହେଉଛି ପ୍ରୋଗ୍ରାମ ସହ NSSର, ତେଣୁ ମୁଁ ରହିପାରିଲିଣି ଆସିକି ଏଠି ଗାଈଟାକୁ ପ୍ରସବ କରିବାରେ ମୁଁ ସାହାଯ୍ୟ କରିବି। ସାର୍ ବି ଆମର ମୋ ନାଁଟା ରାଜୀବ ସାର୍, ଓ ମୋର ଘର ବାଲିଆପାଳ। ମୁଁ ଏପଟେ ଯାଉଥିଲି, ସାର୍ ଏଠି ଛିଡ଼ା ହେଇଥିଲେ, ଆଉ ଗାଈଟା ମାନେ ବହୁତ ପେନ୍ ହେଉଥିଲା, ଯେଉଁଟାକି ଶହ ଶହ ଲୋକ ଯାଉଛନ୍ତି, କାହାରି ନଜର ପଡ଼ୁନଥିଲା। ଭାଇ ବି ଜାଣିପାରିନଥିଲେ, ସାର୍ ବି ଜାଣିପାରିନଥିଲେ କେମିତି କ'ଣ କରାଯିବ। ମୁଁ ବି ତାଙ୍କୁ କହିଲି ଆଗେ ଆଜ୍ଞା ଟିକେ ଖାଞ୍ଚି ନିଅନ୍ତୁ, ପ୍ରସବ ପାଇଁ ପେନ୍ ହେଉଛି ଗାଈଟାକୁ। ତ ସିଏ ବି ବହୁତ ମାନେ ଇଏ ହେଇକି ତାଙ୍କୁ ପ୍ରସବ କଲେ ଗାଈଟାର ପିଲାଟାକୁ। ଯାଉ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହାକୁ ସିଏ ଯାଉ ପିଲାଟାର ଜୀବନଟା ବି ବଞ୍ଚେଇଲେ, ଆଉ ବାସ୍ ଆଉ ସବୁ ଭଲ।